ପରେ କାଠଗଡ଼ାରେ ପୋଲିସ ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରି ଦୋଷ ସ୍ୱୀକାର କଲା କି ପୋଲିସ ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ମାଡ଼ର ବଡ଼ ଅଭିଯୋଗ ମାଡ଼ ମାରି ଓଲଟା ଯୁବତୀଙ୍କୁ ଗିରଫ କରିଥିଲା ଭରତପୁର ପୋଲିସ ତାତିଲେ ଅବସରପ୍ରାପ୍ତ ସେନା ଅଧିକାରୀ ହାଇକୋର୍ଟରୁ ଜାମିନ ପଟେଲ ଥାନାରେ କାହିଁକି ନାହିଁ ସିସିଟିଭି ତାକୁ ନେଇ ପ୍ରଶ୍ନ ଭୁବନେଶ୍ୱରରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ତାତିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଭୁବନେଶ୍ୱର ପୋଲିସ ସେବା ଭବନ ସମ୍ମୁଖରେ ଅବସରପ୍ରାପ୍ତ ସେନା ଅଧିକାରୀ କରିଛନ୍ତି ବିକ୍ଷୋଭ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଅନ୍ୟପଟେ ଭରତପୁର ଥାନାରେ ଘଟିଥିବା ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଡିଜି ପୋଲିସ ଭରତପୁର ଆଇଆଇସି ଦୀନକୃଷ୍ଣ ମିଶ୍ର ଏସ୍ଆଇ ବୈଶାଳିନୀ ପଣ୍ଡା ଏସ୍ଆଇ ସଲିଲ ମୟୀ ସାହୁ ଏସ୍ଆଇ ସାଗରିକା ରଥ ଓ କନେଷ୍ଟବଳ ବଳରାମ ହଂସାଙ୍କୁ ସସ୍ପେଣ୍ଡ କରିଛି ପୋଲିସ ବିଭାଗ ଅଭିଯୋଗ ଅନୁସାରେ ଶନିବାର ବିଳମ୍ବିତ ରାତି 12:30ରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀ ଅଙ୍କିତା ମେଜର ଓ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ ଜଣେ ମହିଳା ଅଫିସର ବିନା ୟୁନିଫର୍ମରେ ତାଙ୍କ ନିକଟକୁ ଆସିଥିଲେ ଅଭିଯୋଗ ରଖିବାକୁ ତାଙ୍କୁ କହିବା ପରେ ସେ ଶୁଣିନଥିଲେ ଏନେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଗୁରୁବନ୍ତଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଥାନାରେ ବସାଇ ଦେଇଥିଲେ ଅପରପକ୍ଷରେ ଗୁରୁବନ୍ତ ଓ ତାଙ୍କ ବାନ୍ଧବୀଙ୍କୁ ଅତର୍କିତ ଆକ୍ରମଣ କରିବା ସହ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି ଏବେ ବି ମେଜରଙ୍କ ବାନ୍ଧବୀ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଆମେ ଚାହୁଁଛୁ ଜଷ୍ଟିସ୍ ହେବା କଥା ପୋଲିସ ହେଲ୍ପ କରିବା କଥା ହେଲ୍ପ କରନ୍ତୁ ଗୁଣ୍ଡାଗର୍ଦି କରନ୍ତୁନି ଯଦି ଆର୍ମିମାନଙ୍କ ସାଙ୍ଗରେ ଏଇ ଟାଇପ୍ର ବ୍ୟବହାର କରିବେ ତାହେଲେ ଜନସାଧାରଣଙ୍କ ବିଷୟରେ କ'ଣ ହେବ ଲ ସୁଡ୍ ଟେକ୍ ଆକ୍ସନ୍ ଏଗେନ୍ଷ୍ଟ ଦୋଜ୍ ପିପଲ୍ ଫର୍ ଦେୟାର ୟୁ ନୋ ଲାଇକ୍ ଦିସ୍ ଟାଇପ୍ ଅଫ୍ ବିହେଭିୟର୍ ଦାବି ଆପଣମାନେ କ'ଣ ଆମେ ଦାବି କରୁଛୁ ପୋଲିସକୁ ମାନେ ପନିସମେଣ୍ଟ ଦିଆହଉ ଆଉ ସେମାନେ ହେଉଛନ୍ତି ରକ୍ଷା କରିବା ପାଇଁ ଅଛନ୍ତି ସେମାନେ ଯଦି ବକ୍ଷକ ହେବେ କାହାରି ଉପରେ ଡିପେଣ୍ଡ କରିଛନ୍ତି ଯେଉଁ ଲେଡ଼ିର ଗୋଟେ ମଡେଷ୍ଟିକୁ ଯଦି ଚ୍ୟାଲେଞ୍ଜ କଲେ ଦାଟ୍ ଇଜ୍ ଇକ୍ୱାଲ୍ ଟୁ ଏନି କାଇଣ୍ଡ ଅଫ୍ ମାନେ ଇଭେନ୍ ଦାଟ୍ ଇଜ୍ ଇକ୍ୱାଲ୍ ଟୁ ରେପ୍ ଅନ୍ୟପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଥିବା ବେଳେ ମେଜର ଗୁରୁବନ୍ତ ସିଂଙ୍କ ବାନ୍ଧବୀଙ୍କୁ ଭୁବନେଶ୍ୱର ଏମ୍ସରେ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ମଣ୍ଡଳ ଅନ୍ୟପଟେ ସେ 20 ବାଟାଲିୟନର ସେନା ଅଧିକାରୀ କହିଛନ୍ତି ସରକାରଙ୍କ ସହ ଆଲୋଚନା ହୋଇଛି ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସସ୍ପେନ୍ସନ୍ ସେ ବି କାମ ନହିଁ ଚଲେଗା ହମନେ କହା ୟେ ତୋ ଏକ ଫୌରି ଲାଶ କି କାର୍ରଵାଇ ହୈ ଅବ ଆପ ଇସକି ଇନକ୍ୱାରୀ କିଜିଏ ସୋ ଉନ୍ହୋନେ ଏକ ଇନକ୍ୱାରୀ ଅର୍ଡର କର ଦିଆ ହୈ ଉନ୍ହୋନେ ମୁଝେ ଆଶ୍ୱାସନ ଦିଆ ହୈ ଔର ୟକିନ ଦିଲାୟା ହୈ କି ମୈଁ ନିଷ୍ପକ୍ଷ କାର୍ରବାଇ କରୁଙ୍ଗା କ୍ରାଇମ ବ୍ରାଞ୍ଚ ସେ 24 ବର୍ଷ ଶାସନ କଥା କହୁଛନ୍ତି କିନ୍ତୁ ଏଇଠି ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟୁଛି ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ 100 ଦିନ ସରକାରଙ୍କର ସାଧାରଣ ନାଗରିକ ପାଇଁ ବା ପୋଲିସ ଉପରେ ଏଙ୍କର ଏ ବିଭାଗ ଏଇ ଯେଉଁ ସରକାରର ନିୟନ୍ତ୍ରଣ ନାହିଁ ବୋଲି ପ୍ରମାଣ କରିଦେଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ତାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି ଯେଉଁମାନେ ଏ କଥାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଦୀର୍ଘ ଦିନ ଧରିକରି ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଥିଲେ ସେମାନେ ବିଭିନ୍ନ ସମୟରେ ଏ ପ୍ରକାର ଦୋଷୀକୁ ଖସେଇବା ପାଇଁ ଚିନ୍ତା କରୁଥିଲେ ଚେଷ୍ଟା କରୁଥିଲେ ଅନ୍ୟପଟେ ସେନା ଅଧିକାରୀଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ କୋର୍ଟରୁ ମିଳିଛି ଜାମିନ ତାଙ୍କ ଚିକିତ୍ସା ବାବଦକୁ ହେଉଥିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି କୋର୍ଟ ଏବେ ପ୍ରଶ୍ନ ଉଠୁଛି ସସ୍ପେଣ୍ଡ କରି ଦୋଷ ସ୍ୱୀକାର କଲା କି ପୋଲିସ ଥାନା ଭିତରେ କାହାକୁ ମାଡ଼ ମାରିବାର ସାହସ ପୋଲିସ ପାଇଲା କେଉଁଠୁ କାହିଁକି ମଡେଲ ଥାନାରେ ନଥିଲା ସିସିଟିଭି ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ଉଲ୍ଲଙ୍ଘନ ନୁହେଁ କି ଯଦି ଜଣେ ସେନା ଅଧିକାରୀଙ୍କ ସହ ଏଭଳି କାଣ୍ଡ ତାହେଲେ ସାଧାରଣ ଜନତାଙ୍କ ସହ କି ବ୍ୟବହାର କରୁଥିବ ପୋଲିସ କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।